ବସ୍ ବସ୍, ଆରେ ଗୁଟକା ବସ୍ ବସ୍, ଇଏ କ'ଣ? ମାଟି ତଳେ ତମେ ଆଉ ତମ ଚାରିପଟେ କ'ଣ ଏମିତି ପୂଜା ସାମଗ୍ରୀ? ଇରେ ସଦାମୁଣ୍ଡିଆ, ଆରେ ଇଏ ସବୁ କ'ଣ? ବସ୍, ତମେ ମତେ କ'ଣ ପଚାରୁଛ ଇଏ ସବୁ କ'ଣ? ନାଇଁ ନାଇଁ, ତମେ ଏଠି ପୋତା ହେଇଛ, ତମ ଚାରିପଟେ ପୂଜା ସାମଗ୍ରୀ। ବସ୍, କ'ଣ ସପତି ଜିତିବା ପାଇଁ କ'ଣ ତନ୍ତ୍ର ବିଦ୍ୟା ଫିଦ୍ୟା କହୁଛ ନା କ'ଣ? ଆବେ ଶଳା, ମୁଁ କ'ଣ ଚୁତିଆ? ଆବେ ମୁଁ କ'ଣ? ଆଲେଖ ନିରଞ୍ଜନ ବତ୍ସ, ମୁଁ ତୋ ଉପରେ ପ୍ରସନ୍ନ ହେଇଛି। ତୁ ଶୋଇଥିବା ଅବସ୍ଥାରେ ମୁଁ ତୋ ଚାରିପଟେ ଦୀପ, ଧୂପ, କଳସ, ଫୁଲ ସବୁ ଆଣିକି ରଖିଛି। ବତ୍ସ, ତୁ ପୁରୁଷ ନୁହଁ। ଇଏ ହେଇଠି ବାବା, ଆପଣଙ୍କୁ ବୋଧେ କିଛି ଗୋଟେ ଭୁଲ ଧାରଣା ହେଇଛି ଏବଂ ମୁଁ ତଳେ ଅଛି ବୋଲି ଆପଣ ଜାଣିପାରୁନାହାନ୍ତି ଏବଂ ମୁଁ ପୁରୁଷ। ଆରେ ବତ୍ସ, ମୋ କହିବା ମାନେ ସେଟା ନୁହଁ। ତୁ ପୁରୁଷ ନୁହଁ, ତୁ ହଉଛୁ ମହାପୁରୁଷ। ତୋର ଏଇ ଯୋଉ ଭକ୍ତି, ଏଇ ଯୋଉ ନିଷ୍ଠା ଦେଖିଲେ ମତେ ବଡ ବଡ ଋଷିଙ୍କ କଥା ମନେ ପଡେ, ବଡ ବଡ ମୁନିଙ୍କ କଥା ମନେ ପଡେ, ବଡ ବଡ ତପୀଙ୍କ କଥା ମନେ ପଡେ। ତୁ ପୁରୁଷ ନୁହଁ, ତୁ ହଉଛୁ ମହାନ ପୁରୁଷ। ଭଗବାନଙ୍କୁ ସିଦ୍ଧି ଲାଭ କଲା ଭଳି ତୋର ତାକତ ଅଛି। ହଁ, ଠିକ। ମୁଁ ବା ମାଟି ତଳେ ବା ପଶିକି ତପସ୍ୟା କରୁଛି। ଘୋର 3-4 ଦିନ ହେଲାଣି ମୁଁ ଘୋର ତପସ୍ୟା କରୁଛି। ମୁଁ ଜାଣିପାରୁଛି ବତ୍ସ, ମୁଁ ଜାଣିପାରୁଛି। ତୋ ମୁହଁ ଦେଖିଲେ ମୁଁ କହିଦେବି, ତୁ ଦିନେ ଦିନେ ନିଶ୍ଚୟ ସିଦ୍ଧି ଲାଭ କରିବୁ। ଆଉ ତୁ ହଉଛୁ ତ୍ରିକାଳଦର୍ଶୀ, ତୁ ପଛ ଆଗ ସବୁ ଦେଖିପାରିବୁ। ବାବା, ଦେଖିପାରିବୁ ନୁହଁ, ମୁଁ ଅଲରେଡି ଦେଖିପାରୁଛି ସମସ୍ତଙ୍କର ଆଗ ଆଉ ସମସ୍ତଙ୍କର ପଛ। ଆଜିଠାରୁ ତତେ ଗୋଟେ ନାଁ ଦେବି ବତ୍ସ, ତା ନାଁ ହଉଛି ବାବା ପେଣ୍ଡୁଲା। ଆଜି ପାଖରୁ ତତେ ସମସ୍ତେ ଚିହ୍ନିବେ ବାବା ପେଣ୍ଡୁଲା ନାଁରେ। ବାଙ୍ଗିରି ମାତା ମୁଲୋ। ବାବା ଠୁଙ୍କା ବାବା। ପେଣ୍ଡୁଲାଙ୍କର ଜୟ ହଉ। ସଞ୍ଜନ। ବାବା, ଇଏ ମୋର ଆସିକି 85 ବରଷ ହେଲାଣି। ହେଇଠି ବାବା, ଇଏ ମତେ କେହି ଝିଅ ମିଳିବେ ନା? ମିଳିବେ ବତ୍ସ, ମିଳିବେ। ମୁଁ ପୁରା ଗୋଟି ଗୋଟି କରି ଦେଖିପାରୁଛି, ତମ ଭାଗ୍ୟରେ ଗୋଟେ ଝିଅ ଲେଖା ହେଇଛି, ସେ ପୁଣି 16 ବୟସର। ତୁ ଯଦି ଯାଇକି ମୋର ବନ୍ଧୁକ ଚିହ୍ନରେ ଭୋଟ ଦେଇଦେବୁ, ତାହେଲେ ତୁ ନିଶ୍ଚୟ ଝିଅ ପାଇଯିବୁ। ବାବା ପେଣ୍ଡୁଲାଙ୍କର ଜୟ ହଉ, ବାବା ପେଣ୍ଡୁଲାଙ୍କର ଜୟ ହଉ। ଇଏ ହେଇଠି ବାବା ପେଣ୍ଡୁଲା, ଇଏ ମୋର ଏଥରକ +2 ପରୀକ୍ଷା, ଏ ମୁଁ ପରୀକ୍ଷାରେ ପାସ୍ ହେବି ନା? ନିଶ୍ଚୟ ପାସ୍ ହବୁ ବତ୍ସ, ନିଶ୍ଚୟ ପାସ୍ ହବୁ। ତତେ ଗୋଟେ ବିଧି କରିବା ପାଇଁ ପଡିବ। ତୁ ଯଦି ଡେଲି ସକାଳେ ବାବା ପେଣ୍ଡୁଲାକୁ ଧ୍ୟାନ କରୁ ଆଉ ତୋ ବାପା ମାଙ୍କୁ କହୁ ପେଣ୍ଡୁଲା ବାବାକୁ ଭୋଟ ଦେଇକି ଏଇ ବାରଘଇତାପୁର ଗାଁରେ ସେମାନେ ସରପଞ୍ଚ କରେଇବେ, ତାହେଲେ ତୁ ନିଶ୍ଚୟ ପାସ୍ ହେଇଯିବୁ। ବାବା ପେଣ୍ଡୁଲା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଏବଂ ଆପଣ ଯାହା କହିଲେ ମୁଁ ସେୟା କରିବି। ଆଉ ଘରେ ଯାଇକି ବାପା ବୋଉଙ୍କୁ କହିବି ଆପଣଙ୍କୁ ଭୋଟ ଦେଇକି ଜୟଯୁକ୍ତ କରେଇବେ। ହେଇଟି ବାବା ପେଣ୍ଡୁଲା, ଇଏ ମୋର ବାହାଘର କେତେ ଦିନ ହେଲାଣି ଠିକ ହଉଛି, କିନ୍ତୁ ହଉ ହଉ ଭାଙ୍ଗି ଯାଉଛି। ମୋ ବାପା ଭାରି ବ୍ୟସ୍ତ ହଉଛନ୍ତି। ଇଏ ମୋର ଏଇ ବର୍ଷ ବାହାଘର ହବ ନା? ନିଶ୍ଚୟ ହବ ବାଳିକେ, ନିଶ୍ଚୟ ହବ। ତମେ ତମ ଘରେ ଯାଇକି କୁହ ବାବା ପେଣ୍ଡୁଲାଙ୍କ ପୂଜା କରିବା ପାଇଁ, ବାବା ପେଣ୍ଡୁଲାଙ୍କ ନାଁ ଜପ କରିବା ପାଇଁ। ଆଉ ତମେ ବି ସକାଳୁ ଉଠିକି ଗୋଟେ ଗୋଟେ ଗୋଲାପ ଫୁଲ ଧରିକି ବାବା ପେଣ୍ଡୁଲା କରି ଗୋଟେ କିସ୍ ମାରିଦିଅ, ଦେଖିବ ତମ ବାହାଘର ନିଶ୍ଚୟ ହବ। କିନ୍ତୁ ବାବା ପେଣ୍ଡୁଲା, ସେମାନେ ତ କହୁଥିଲେ ମୁଁ କୁଆଡେ ମୁଟି ଗୁଠୁଣି ହାତୀ ଭଳିଆ ଦେଖାଯାଉଛି, ସେଇଥିପାଇଁ ମୋ ବାହାଘର ହଉନି। ଆଉ ଆମ ଗାଁରେ ବି ସମସ୍ତେ କହୁଛନ୍ତି ମୋ ବାହାଘର କେବେ ବି ହେଇପାରିବନି। ଆରେ ବାଳିକେ, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ବାବା ପେଣ୍ଡୁଲା ଅଛି ନା, ତମକୁ ବାବା ପେଣ୍ଡୁଲା ଗୋଟେ ଉପାୟ କହିବ। ସେଇ କାମ କଲେ ତମେ ନିଶ୍ଚୟ ପତଳି ହେଇଯିବ ଆଉ ତମ ବାହାଘର ବି ହବ। ତମେ ଗୋଟେ କାମ କର, ଡେଲି ସକାଳୁ ଉଠିକି 10 କିଲୋମିଟର ରନିଂ କର, ଦେଖିବ ତମେ ଗୋଟେ ମାସ ଭିତରେ ପତଳି ହେଇଯିବ। ଆଚ୍ଛା, ସତ କହୁଛ ବାବା ପେଣ୍ଡୁଲା? ଯଦି ମୁଁ ଗୋଟେ ମାସ 10 କିଲୋମିଟର ପର୍ଯ୍ୟନ୍ତ ରନିଂ କରିବି ଡେଲି ସକାଳୁ ସକାଳୁ, ମୁଁ ପତଳି ହେଇଯିବି? ଅବଶ୍ୟ ବାଳିକେ, ଅବଶ୍ୟ। ଇଏ ହେଇଟି ବାବା ପେଣ୍ଡୁଲା, ମୋ ମରଦ ଡେଲି ମଦ ପିଇକି ଆସୁଛି, ମତେ ବହୁତ ଇଆଡୁ ସାଡୁ କହୁଛି। ମୁଁ ଏମିତି କଣ କରିବି ମୋ ଘଇତା ମଦ ପିଇବା ଛାଡିଦବ? ଆରେ, ଏତେ ସୁନ୍ଦରୀ ମାଇକିନା ଥାଉ ଥାଉ ସେ ଛତରଖିଆ ମଦ ପିଇକି ଆସିକି ତତେ ୟାଡୁ ସାଡୁ କହୁଛି। ଶୁଣ ମା, ତୁ ଗୋଟେ କାମ କର, ତୋ ଘଇତା ଯେତେବେଳେ ବି ମଦ ପିଇକି ଆସିବ, ତୋ ଚପଲ ଖୋଲିକି ତା ମୁହଁକୁ ସାତ ଥର ବାଡେଇବୁ। ଏମିତି 7 ଦିନ ପର୍ଯ୍ୟନ୍ତ କରେ, ଦେଖିବୁ ତୋ ଘଇତା ଗୋଟେ ଗୋଟେ ପ୍ୟାକ୍ ମାରିବା ଛାଡିଦବ। ଯଦି 7 ଦିନ ଭିତରେ ଏଇଟା ନ ହେଇପାରିଲା, ତାହେଲେ ଆଉ 7 ଦିନ ପ୍ରୟାସ କର। ଯଦି ତାପରେ ବି ନହେଲା, ତାହେଲେ ଆଉ 7 ଦିନ ପ୍ରୟାସ କର। ଏମିତି କରି କରି ଚାଲ, ଦେଖିବୁ ତୋ ସ୍ୱାମୀ 7 ଦିନକୁ ଗୋଟେ ପ୍ୟାକ୍ କମେଇବ, ପୁଣି 7 ଦିନକୁ ଆଉ ଗୋଟେ ପ୍ୟାକ୍ କମେଇବ। ଏମିତି କମେଇ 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 ପୁରା ଛାଡିଦବ। ତା ମୁହଁରେ ଖାଲି ସାଣ୍ଡେଲ ଉପରେ ସାଣ୍ଡେଲ ମାର। ହଁ, ବାବା ପେଣ୍ଡୁଲା, ବାବା ପେଣ୍ଡୁଲାଙ୍କର ଜୟ ହଉ, ବାବା ପେଣ୍ଡୁଲାଙ୍କର ଜୟ ହଉ। ଆବେ ଶଳା, ଏଠି ଚାଲିଛି କଣ? ଆବେ ଶଳା, ମୁଁ କରିକି କଣ ଯାଇଥିଲି? ଏଠି ଗାଁ ବାଲା କରୁଛନ୍ତି କଣ?